ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରିଥିବା କେନ୍ଦ୍ର ସରକାର ନିଷ୍ପତ୍ତି ବିରୁଦ୍ଧରେ ଆଜି ସାରା ରାଜ୍ୟରେ ବିଜେଡି କର୍ମୀମାନେ ପ୍ରତି ବ୍ଲକ ଅଫିସ୍ ସାମ୍ନାରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିଜେଡି କର୍ମୀମାନେ ବ୍ଲକ ଅଫିସ୍ ସାମ୍ନାରେ ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ବିଜେଡି ଝଣ୍ଡା ଧରି ନାରାବାଜି ଦେଇ ଧାରଣାସ୍ଥଳରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସମସ୍ତ କର୍ମୀ ବ୍ଲକ ଅଫିସ୍ ଭିତରକୁ ଯାଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ଦାବିପତ୍ର ବିଡିଓ ସ୍ୱପ୍ନିତା ନାୟକଙ୍କୁ ପ୍ରଦାନ କରିଥିଲେ। ଏହି ଗଣଧାରଣା ହରଭଙ୍ଗା ବ୍ଲକ ବିଜେଡି ସଭାପତି ତଥା ବାଣୀଭୂଷଣପୁର ପଞ୍ଚାୟତ ସରପଞ୍ଚ ଶ୍ରୀବନ୍ତ ମେହେର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ ପ୍ରଧାନ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ସୁଶାନ୍ତ ପ୍ରଧାନଙ୍କ ସହିତ ବ୍ଲକର ବିଭିନ୍ନ ସରପଞ୍ଚ ପ୍ରତିନିଧି ଓ ସରପଞ୍ଚ ତଥା ଅଶୋକ ସେଠୀ, ଅଜିତ ପ୍ରଧାନ, ନିହାର ଘୋଷ, ଶୁଭେନ୍ଦୁ ଯୋଶୀ, ନିକୁଞ୍ଜ ବେହେରା, ପୂର୍ବତନ ସରପଞ୍ଚ ସଞ୍ଜୀବ ଦେହୁରୀ ଓ ବିଜେଡି ବରିଷ୍ଠ ନେତା ରବି ନାରାୟଣ ପ୍ରଧାନଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଉପସ୍ଥିତ ଥିଲେ। ଗଣଧାରଣା ଦେଇଛୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ ଗରିବମାନଙ୍କ ପେଟରୁ ଲାତ ମାରିଛନ୍ତି ତାହା ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲା ବିଜୁ ଜନତା ତରଫରୁ ହରମା ବ୍ଲକଠାରେ ଆମେ ଏକ ପ୍ରତିବାଦ ସଭା ବା ଗଣଧାରଣା କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗରିବମାନଙ୍କର ଯେଉଁ 5 କିଲୋ ଚାଉଳ କେନ୍ଦ୍ର ସରକାର କାଟି ଦେଇଛନ୍ତି ତାହା ତୁରନ୍ତ ପ୍ରତ୍ୟାହାର କରି ସେଇ ଗରିବ ଲୋକଙ୍କୁ 14 ଲକ୍ଷ ଗରିବ ଲୋକଙ୍କର ଯେଉଁ କାଟି ଦିଆଯାଇଛି ତାଙ୍କୁ ପ୍ରଦାନ କରନ୍ତୁ। ଏ ଦାବି ଆମେ ଆଜି ଏକ ସ୍ମାରକପତ୍ର ହିସାବରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛୁ ଆଉ ଏଥିପାଇଁ ଆମର ବିଜୁ ଜନତା ଦଳ ତରଫରୁ ଲଢ଼େଇ ଜାରି ରହିବ। ଆମର ଯାହା ହକ୍ ଦାବି ଅଛି ଓଡ଼ିଶା କେନ୍ଦ୍ର ସରକାର ଯାହା ସବୁ ଆମ ପ୍ରତି ଅପମାନନା କରି ଚାଲିଛି ତାହା ଲଢ଼େଇ ଆମର ଜାରି ରହିବ। ବିଜୁ ଜନତା ଦଳ ଆମେ ଜୟ ବିଜୁ ଜନତା ଦଳ କହୁଛୁ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।